ଆଜ୍ଞା ନମସ୍କାର। ବ୍ୟକ୍ତି ବିଚାର ଆପଣ ଅନୁରୋଧର ଏ ବିଶେଷ କାର୍ଯ୍ୟକ୍ରମ ବିଜୟର ମହାମନ୍ତ୍ରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବିଜୟ କେମିତି ଆମେ ଯେକୌଣସି କାର୍ଯ୍ୟରେ ବିଜୟ ଲାଭ କରିପାରିବା। ସମସ୍ତେ ଚାହାନ୍ତି ମୋର ଉନ୍ନତି ହଉ, ମୋର ବିଜୟ ହଉ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଚାହାନ୍ତି ମୁଁ କେମିତି ଆଗକୁ ଚାଲିବି, ଆଗକୁ ବଢ଼ିବି। ସେଥିପାଇଁ ପ୍ରତ୍ୟେକ ଦିନ ସେମାନେ ସଂଘର୍ଷ କରିଥାନ୍ତି। ଗୋଟେ ଲୋୟର କ୍ଲାସ ଲୋକ ଯାହା ପାଖରେ ଖାଇବାକୁ ନାହିଁ, ସେ ସଂଘର୍ଷ କରୁଛି କେମିତି ମୁଁ ଖାଦ୍ୟ ପାଇବି। ଯାହା ପାଖରେ ଖାଦ୍ୟ ଅଛି ସେ ସଂଘର୍ଷ କରେ ମୁଁ କେମିତି ଭଲ ଖାଦ୍ୟ ପାଇବି। ଯାହାର ଭଲ ଖାଦ୍ୟ ଅଛି ସେ ସଂଘର୍ଷ କରୁଛି କେମିତି ମୁଁ ଭଲରୁ ଆହୁରି ଭଲ ଖାଦ୍ୟ ପାଇବି। ସମସ୍ତେ ସଂଘର୍ଷ କରୁଛନ୍ତି। ସମସ୍ତେ ଚାହାନ୍ତି ମୋର ଭଲ ପୋଷାକ ହଉ, ମୋର ଭଲ ଘର ହଉ, ମୋର ଭଲ ଗାଡ଼ି ହଉ, ମୁଁ କେମିତି ସୋସାଇଟିରେ ସମ୍ମାନ ପାଇବି, ଭଲ ଚାକିରି କରିପାରିବି, ଲୋକମାନେ ମୋତେ କେମିତି ବାହା କହିବେ। ସମସ୍ତେ ଚାହାନ୍ତି। ଏଇଟା ମୁଁ ଚାହୁଁଛି, ଆପଣ ବି ଚାହାନ୍ତି, ସମସ୍ତେ ଚାହାନ୍ତି। କିନ୍ତୁ ତାହା ପୂରଣ ହବ କେମିତି? ସମାଜରେ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ସକ୍ସେସଫୁଲ ପାଆନ୍ତିନି। କାହିଁକି ନା ସକ୍ସେସଫୁଲ ପାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେଇଟା ସେମାନେ ଜାଣିପାରନ୍ତିନି। ଆଉ ପ୍ରତ୍ୟେକ ସକ୍ସେସଫୁଲ ପାଇବା ପଛରେ ଜଣେ ଉଚ୍ଚ କୋଟିର ଗୁରୁ କିମ୍ବା ଗାଇଡର ଆବଶ୍ୟକତା ଅଛି। ଯଦି ଆପଣଙ୍କୁ ଭଲ ଦିଗ୍ଦର୍ଶକ, ଭଲ ଗାଇଡ, ଭଲ ଟିଚର ମିଳିଲା ତାହେଲେ ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଯେକୌଣସି ଜିନିଷରେ ବିଜୟ ପ୍ରାପ୍ତ କରିବାକୁ ଚାହାନ୍ତି, ଚାକିରିରେ ହଉ, ପଦୋନ୍ନତିରେ ହଉ, ବିଜନେସରେ ହଉ, ଚାଷବାସରେ ହଉ, ରାଜନୀତିରେ ହଉ, ଯେକୌଣସି ଜିନିଷରେ, ତା ପୂର୍ବରୁ ଆପଣ ପ୍ରଥମେ ନିଜକୁ କଣ୍ଟ୍ରୋଲ କରନ୍ତୁ। ଆଉ ନିଜର ବିବେକ ଉପରେ ଆପଣ ବିଜୟ ପ୍ରାପ୍ତ କରନ୍ତୁ। ନିଜର ମନ ଉପରେ ଆପଣ ବିଜୟ ପ୍ରାପ୍ତ କରନ୍ତୁ। ତାହାପରେ ଆପଣଙ୍କର ଆଶା ଯାହା ଅଛି, ଆପଣ ଯାହା ଚାହାନ୍ତି ତାହା ନିଶ୍ଚିତ ବିଜୟ ପ୍ରାପ୍ତ ହୋଇପାରିବ। ପ୍ରଥମ ଫର୍ମୁଲା, ବିଜୟ ପ୍ରାପ୍ତ କରିବାର ପ୍ରଥମ ଫର୍ମୁଲା, ଆପଣ ବିଜୟ ପ୍ରାପ୍ତ କରିବା ପାଇଁ, ଯେକୌଣସି ଜିନିଷ ଜିତିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, କ'ଣ କ'ଣ ପ୍ରୋବ୍ଲେମ ଅଛି, ତାକୁ ଆପଣ ଖୋଜନ୍ତୁ। ଦ୍ୱିତୀୟ ଜିନିଷ, ଆପଣ ଯାହା ବି ଆବଶ୍ୟକତା ଅଛି ସେ ଆବଶ୍ୟକତାକୁ ପୂରଣ କରନ୍ତୁ। ସତ୍ କାର୍ଯ୍ୟରେ, ସତ୍ୟର ସହ ପୂରଣ କରନ୍ତୁ। ଆପଣ ନିଶ୍ଚିତ ବିଜୟ ପ୍ରାପ୍ତ ହେବ। ଦେଖନ୍ତୁ, ଆମର ଇତିହାସ କହେ, ପୁରାଣ କହେ, ରାମଚନ୍ଦ୍ର କେମିତି ବିଜୟ ପ୍ରାପ୍ତ କରିଥିଲେ। ରାମଚନ୍ଦ୍ର ଏକଲା ବିଜୟ ପ୍ରାପ୍ତ କରିନଥିଲେ, ତାଙ୍କ ସହିତ ସମସ୍ତ ସେନା ମଧ୍ୟ ବିଜୟ ପ୍ରାପ୍ତ କରିଥିଲେ। ପ୍ରତ୍ୟେକ ଦିନ ରାମଚନ୍ଦ୍ର ଜାମ୍ବବାନ, ସୁଗ୍ରୀବ, ବିଭୀଷଣ ଏମାନଙ୍କଠାରୁ ଜିତିବାର କୌଶଳ ହିଁ ଶିଖୁଥିଲେ। ସେମାନେ କ'ଣ ରାବଣର ୱିକ୍ ପଏଣ୍ଟ ଅଛି, କେମିତି ରାବଣକୁ ଆମେ ମାରିପାରିବା, କେମିତି ଯୁଦ୍ଧ ଜିତିପାରିବା। ପ୍ରଥମ ଜିନିଷ ସେମାନେ ୱିକ୍ ପଏଣ୍ଟ ଖୋଜୁଥିଲେ।
ଆଉ ସେ ୱିକ୍ ପଏଣ୍ଟକୁ ଅସ୍ତ୍ର ହିସାବରେ ପ୍ରୟୋଗ କରୁଥିଲେ। ସେହିପରି ଆପଣ ମହାଭାରତ ଦେଖିବେ, ସାମାନ୍ୟ ଯୁଦ୍ଧ ନାହିଁ ଆଜ୍ଞା। ଭାରତର ଏକ ବିଶାଳ ଯୁଦ୍ଧ। ପଞ୍ଚୁ ପାଣ୍ଡବ 5 ଭାଇ ଏକଲା ଚାହିଁକି ସେ ଯୁଦ୍ଧ ଜିତି ପାରିନାହାନ୍ତି। ସେଥିପାଇଁ କୃଷ୍ଣ ପରି ଏକ ସୁଦୃଢ଼ ସତ୍ ଗାଇଡର ଆବଶ୍ୟକ ଥିଲା। ଆଉ ସେ ହିଁ ଗାଇଡ କରିଥିଲେ, ସେ ତାଙ୍କ ଦ୍ୱାରା ହିଁ ସେ ଜିତି ପାରିଲେ। କେବଳ କୃଷ୍ଣ ବି ନୁହେଁ, ତାହା ସହିତ ସମସ୍ତ ସେନା ସାହାଯ୍ୟ ଲୋଡ଼ିଥିଲେ। ଆଉ ସମସ୍ତ ସେନା ମଧ୍ୟ ଯୁଦ୍ଧରେ ଜୀବନକୁ ବାଜି ଲଗାଇ ସେମାନେ ଲଢ଼ିଥିଲେ। ଯଦି ଆପଣ ଯେକୌଣସି ଜିତିବାକୁ ଅଛି, ପ୍ରଥମେ ଆପଣ ସେନାକୁ ସୁଦୃଢ଼ କରନ୍ତୁ। ଆପଣଙ୍କର ମନ୍ତ୍ରୀକୁ ସୁଦୃଢ଼ କରନ୍ତୁ। ଆପଣ ସିଲେକ୍ଟ କରନ୍ତୁ ମୋର ମନ୍ତ୍ରୀ ଇଏ ହବ। ଗୋଟେ ଆପଣ ଦେଖନ୍ତୁ, ଇତିହାସର ଯେକୌଣସି ରାଜାକୁ ଦେଖନ୍ତୁ, ସେ ରାଜା ଜିତିଛନ୍ତି ମାନେ ତାଙ୍କର ସେନା ଯୋଗୁଁ ଜିତିଛନ୍ତି, ସେନା ମୁଖ୍ୟ ଯୋଗୁଁ ଜିତିଛନ୍ତି। ତେଣୁ ସେହିପରି ଆପଣ ମନ୍ତ୍ରୀ ସେନାପତିକୁ ଷ୍ଟ୍ରଙ୍ଗ ରଖନ୍ତୁ। ଏମିତି ମନ୍ତ୍ରୀ ସେନାପତି ଆପଣ ସିଲେକ୍ଟ କରନ୍ତୁ ଯାହାଦ୍ୱାରା କି ଆପଣ ଯେକୌଣସି ଯୁଦ୍ଧ ଜିତିପାରିବେ। ସେ ହୁଏତ ଆପଣ ସାଙ୍ଗ ହେଇପାରେ, ଆପଣଙ୍କର ଫିଲୋସଫର ହେଇପାରେ, ତା ସହ ସହ ଦେଖନ୍ତୁ ମହାଭାରତ ଯୁଦ୍ଧରେ ଯେମିତି ଅଶ୍ୱଧାରୀ, ପଦାଧାରୀ, ହସ୍ତଧାରୀ ଯେମିତି ଲୋକ ଥିଲେ, ଯେମିତି ସୈନ୍ୟ ସାମନ୍ତ ଥିଲେ, ସେହିପରି ଆପଣଙ୍କର ଜିତିବା ପାଇଁ ଯାହା ଯାହା ଦରକାର, ଯାହା ଯାହା ଆବଶ୍ୟକ ଦରକାର, ସେ ଜିନିଷ ଆପଣ ଯୋଗାଡ଼ କରନ୍ତୁ। ସେମାନଙ୍କୁ ଆପଣା କରନ୍ତୁ। ତାପରେ ଆପଣ ସମାଜ ଯୁଦ୍ଧରେ ଆଗକୁ ଚାଲନ୍ତୁ। ଏମିତି କୌଣସି ଅର୍ଥ ନାହିଁ ଯେ କି ଆପଣ ହରାଇ ପାରିବେ। ଆପଣ ଚାହାନ୍ତି ମୁଁ ଚାକିରି କରିବି, ଚାକିରି କରିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ଟିଚର ଦରକାର, ବହି ଦରକାର, ପାଠ ପଢ଼ିବା ଦରକାର, ଏଇ ଯେଉଁ କର୍ମ ଦରକାର, ତାକୁ ଆପଣ ଯଦି ସତ୍ ଯୁଗରେ ସତ୍ ମାର୍ଗରେ ଆପଣ ୟୁଜ୍ କରି ଆପଣ ନିଶ୍ଚିତ ଚାକିରି ପାଇପାରିବେ। ଯଦି ଆପଣ ବିଜନେସ୍ କରନ୍ତି, ଚାହାନ୍ତି ଗୋଟେ ଭଲ କମ୍ପାନୀ କରିବା ପାଇଁ, ଆପଣ କମ୍ପାନୀରେ ଆପଣ ସିଙ୍ଗଲ ଲୋକ ଜିତିପାରିବେ ନାହିଁ, ସକ୍ସେସ୍ ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଏମ୍ପ୍ଲୟ ମାନଙ୍କର ସାହାଯ୍ୟ ନିହାତି ଦରକାର। ଆଜି ଡେଟ୍ରେ ଯେକୌଣସି କମ୍ପାନୀ ଦେଖନ୍ତୁ, ବଡ଼ ହେଇଛି କେବଳ ତାର ଏମ୍ପ୍ଲୟ ମାନଙ୍କର କର୍ମ ଯୋଗୁଁ, ଏମ୍ପ୍ଲୟ ମାନଙ୍କର ବ୍ରେନ୍ ପାୱାର, ଆର୍ମ ପାୱାର ଯୋଗୁଁ। ସେହିପରି ଆପଣ ଯେକୌଣସି ବିଜନେସ୍ କରନ୍ତୁ, କିମ୍ବା ରାଜନୀତି କରନ୍ତୁ, କିମ୍ବା କର୍ମ କରନ୍ତୁ, କି ଅର୍ଗାନାଇଜେସନ୍ କରନ୍ତୁ, ଯଦି ଜିତିବାକୁ ଚାହାନ୍ତି, ସକ୍ସେସ୍ ପାଇବାକୁ ଚାହାନ୍ତି, ତେବେ ଆପଣ ସୈନ୍ୟ ସାମନ୍ତକୁ ସୁଦୃଢ଼ କରନ୍ତୁ। ତାହା ସହ ସହ ସୈନ୍ୟ ସାମନ୍ତ ସହ, ଆପଣ ଏମ୍ପ୍ଲୟ ମାନଙ୍କ ସହ, ଆପଣଙ୍କର ଫଲୋଅର ମାନଙ୍କ ସହ ସତ୍ ବ୍ୟବହାର କରନ୍ତୁ। ଆଉ ସର୍ବଦା ଶାନ୍ତ ଭାବରେ ଆଗକୁ ଚାଲନ୍ତୁ। ପ୍ରଥମ ନିଜକୁ ଜିତନ୍ତୁ, ଦ୍ୱିତୀୟତଃ ଆପଣଙ୍କର ପଦାଚାରୀ ଯେଉଁମାନେ ଆପଣଙ୍କୁ ଗ୍ରହଣ କରୁଛନ୍ତି ସେମାନଙ୍କୁ ଜିତନ୍ତୁ, ତାପରେ ଅନ୍ୟକୁ ଜିତିବେ। ଆପଣ ନିଶ୍ଚିତ ଭାବରେ ଜିତିପାରିବେ। ଆଉ ଜିତିବାଟା
कौन बड़ जिनस ना जितवा हारिया लगी अच्छी जो मैंने हारुंट से भावुं मुझे हारी जाऊँ जितवाई अस्त्र क्रिएट सृष्टि कर जो मैंने जितुंट से केमिति अधिक रु अधिक जितबी आगे केमी चलिए से जिन भी आप चिंता कर तेणु आज विशेष कार्यक्रम मुझे वेदी विचार छोट मंत्र पाइबी प्रथम जिनस आपण निज मन को जितंतु निज हृदय को जितंतु ईश्वर ऊपर भरोसा रखंतु आउ अन्य मानकर आपणा रुहंतु सब जिनस सहज सुविधा आप जानीपर द्वितीय जिनस निजक कूल रखंतु गोटे मेथड अच्छी हट कूल आपड़ शांत रही पारे अन्य को शांत करें अन्य को रगे पारे आपड़ यदि शांत न रे सब राग हिसाब से रे आंग्री हिसाब से रे तेल आप अन्य के भी शांत करें नहीं अग्नि केबे निया को लिभे पार नहीं अग्नि केबे जल को लिभे पार जल ही अग्नि लिभे तेणु आपण शांत रुहतु अन्य को शांत भाव व्यवहार करूँ अन्यर हृदय जितने चेष्टा करूँ अन्यर मन को किणा चेष्टा करूँ आपण मैंने निश्चित भाव जीति पारे यहाँ हूँ वैदिक विचार जितवार महामंत्र धन्यवाद पुणे में आलोचना करवा ए विषय द्वितीय अध्याय थैंक यू।